କୈଳାଶ ପର୍ବତ ଦେଖିବାକୁ ଯେତେ ସୁନ୍ଦର ସେତେ ରହସ୍ୟମୟ ଅଟେ। ଏହି ଗୋଟିଏ ପର୍ବତ ସହିତ ବହୁତ ଗୁଡ଼ିଏ ରହସ୍ୟ ଯୋଡ଼ି ହୋଇ ରହିଛି। ଏହି ପର୍ବତ ବିଷୟରେ ଯେତେ ରହସ୍ୟ ରହିଛି ତାକୁ ଗୋଟିଏ ଭିଡ଼ିଓରେ ବତାଇବା ସମ୍ଭବ ନୁହେଁ। ଏଥିପାଇଁ ଆଜିର ଭିଡ଼ିଓରେ ଆମେ ଏକ ବିଶେଷ ରହସ୍ୟ ଉପରେ ଆଲୋଚନା କରିବା। କୈଳାଶ ପର୍ବତର ଉଚ୍ଚତା 6,678 ମିଟର ଅଟେ ଏବଂ ଏହା ଉପରେ ପହଞ୍ଚିବା ଅସମ୍ଭବ ବୋଲି କୁହାଯାଏ। ଆଜି ଏକ ଏମିତି ଥିଓରି ସାମ୍ନାକୁ ଆସିଛି ଯେଉଁଥିରେ କିଛି ଗବେଷକ ଦାବି କରୁଛନ୍ତି ଯେ କୈଳାଶ ପର୍ବତ ଭିତରୁ ପୋଲା ଅଟେ। ପୂର୍ବରୁ ବହୁତ ଗବେଷଣାରୁ ଏକଥା ଜଣାପଡ଼ିଛି ଯେ କୈଳାଶ ପର୍ବତ ବହୁତ ରେଡ଼ିଓ ଆକ୍ଟିଭ ଅଟେ ଏବଂ ଏହାର ଚାରିଦିଗରେ ସମାନ ପରିମାଣରେ ରେଡ଼ିଓ ଆକ୍ଟିଭ ୱେଭ୍ ଅନୁଭୂତ ହୋଇଥାଏ ଏବଂ ଏହା ସେତେବେଳେ ସମ୍ଭବ ହୁଏ ଯେତେବେଳେ ଏହାର ସ୍ରୋତ ପର୍ବତର କେନ୍ଦ୍ରରେ ରୁହେ। ଏମିତିରେ ବି କୈଳାଶ ପର୍ବତକୁ ଆମ ସଂସ୍କୃତିରେ ଏକ ପବିତ୍ର ସ୍ଥଳ ଭାବରେ ଗ୍ରହଣ କରାଯାଏ। କୁହାଯାଏ ଏଠାରେ ଭଗବାନ ଶିବ ତପସ୍ୟା କରିଥିଲେ। କେତେକ ଗବେଷକ ତ ଏମିତି ଦାବି ମଧ୍ୟ କରନ୍ତି ଯେ କୈଳାଶ ପର୍ବତ ପ୍ରାକୃତିକ ନୁହେଁ, ବରଂ ଏହାକୁ ବନାଯାଇଛି, ଯେମିତିକି ଇଜିପ୍ଟର ପିରାମିଡ଼କୁ ବନାଯାଇଛି। ଫ୍ରେଣ୍ଡସ୍, ପିରାମିଡ଼ ତ ଭିତରୁ ପୋଲା ଅଟେ ଏବଂ ତା ମଧ୍ୟରେ ରାଜା ମହାରାଜାଙ୍କର ମମି ଏବଂ ଅନ୍ୟାନ୍ୟ ଜିନିଷକୁ ରଖାଯାଇଛି। କିନ୍ତୁ କୈଳାଶ ପର୍ବତ ପିରାମିଡ଼ ଠାରୁ ଲକ୍ଷ ଲକ୍ଷ ବର୍ଷର ପୁରୁଣା ଏବଂ ସମୟ ସହିତ ଏହା ଅଧିକ ଶକ୍ତ ମଧ୍ୟ ହୋଇଯାଇଛି। ଯଦି ଆମେ କଥା ହେବା କୈଳାଶ ପର୍ବତର ସ୍ଥିତି ବିଷୟରେ, ତ ଏହା ନର୍ଥ ପୋଲରୁ 6,666 କିଲୋମିଟର ଦୂରରେ ଅବସ୍ଥିତ ଏବଂ ସାଉଥ୍ ପୋଲ ଠାରୁ 13,332 କିଲୋମିଟର ଦୂରରେ ଅବସ୍ଥିତ, ଯାହା ନର୍ଥ ପୋଲର ବିଲକୁଲ ଦୁଇଗୁଣ ଦୂରରେ ଅବସ୍ଥିତ, ଯାହାକୁ ଏକ ଚମତ୍କାର ବୋଲି ଆପଣ କହିପାରିବେ। ଜଣେ ରଷିଆନ୍ ପ୍ରଫେସର ଏମିତି ମତ ଦେଇଥିଲେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ସେ କହିଥିଲେ ଯେ ଏହି ଏରିଆରେ ପୂର୍ବରୁ ଏକ ବହୁତ ଭଲ ସଭ୍ୟତା ଥିଲା, ଯାହା ସମୟକ୍ରମେ ବିଲୁପ୍ତ ହୋଇଯାଇଛି। ଏମିତିକି ତାଙ୍କ ମତରେ ପୂର୍ବରୁ ଲୋକମାନେ ଏହାର ଉପରିଭାଗକୁ ମଧ୍ୟ ଯାଉଥିଲେ, ଯାହା ବର୍ତ୍ତମାନ ଆମମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଏବଂ ତାଙ୍କର ଅନୁମାନ ଯେ କୈଳାଶ ପର୍ବତର ଉପରେ କିଛି ଗୁମ୍ଫା ମଧ୍ୟ ରହିଛି, ଯାହା ମଧ୍ୟ ଦେଇ ଏହା ଭିତରକୁ ଯାଇହେବ। ତ ବର୍ତ୍ତମାନ ଆମ ମନରେ ମଧ୍ୟ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କ'ଣ କୈଳାଶ ପର୍ବତ ଭିତରୁ ପୋଲା ଅଟେ ଏବଂ ଏହା ମଧ୍ୟରେ ପିରାମିଡ଼ ଭଳି ଅନ୍ୟ କିଛି ଜିନିଷ ରଖାଯାଇଛି। ଏହି ପ୍ରଶ୍ନର ଉତ୍ତର ଆମକୁ କେବଳ ଏହି ପର୍ବତରୁ ହିଁ ମିଳିପାରିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପର୍ବତ ଉପରେ ଆହୁରି ଗବେଷଣା ହେବାକୁ ବାକି ରହିଛି ଏବଂ ସମ୍ପୂର୍ଣ୍ଣ ଗବେଷଣା ପରେ ଆମକୁ ସତ୍ୟ ଜଣାପଡ଼ିଯିବ। ଫ୍ରେଣ୍ଡସ୍, କୈଳାଶ ପର୍ବତକୁ ନେଇ ଆପଣ କ'ଣ ଭାବୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୋଟିଭେସନର କାମ କରିଥାଏ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।